ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶଙ୍କାରେ ଥିଲେ, ଚିନ୍ତାରେ ଥିଲେ, ଅପେକ୍ଷା କରିଥିଲେ ସରକାରଙ୍କର ନିଷ୍ପତ୍ତିକୁ ଯେ 17 ଏପ୍ରିଲ ଠାରୁ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ବନ୍ଦ ରହିବ ନା ପୂର୍ବ ଭଳି ସରକାର ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ପାଇଁ ଛୁଟିକୁ ଆଉ କିଛି ଦିନ ପାଇଁ ବଢ଼େଇ ଦେବେ। ତେବେ ସମସ୍ତ କଳ୍ପନା ଜଳ୍ପନା, ଆଶଙ୍କାର ଅନ୍ତ ଘଟିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଏପ୍ରିଲ ମାସ 17 ତାରିଖ ଠାରୁ ପୁଣି ଥରେ ବିଦ୍ୟାଳୟ ଗୁଡ଼ିକ ଖୋଲିବ। ଅର୍ଥାତ୍ ସୋମବାର ଠାରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଘରୋଇ ବିଦ୍ୟାଳୟମାନେ ଖୋଲିବେ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟ ଜାରି ରହିବ, କିନ୍ତୁ ସମୟ ସାରଣୀରେ ସାମାନ୍ୟତମ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଭଳି ଭାବରେ ପୂର୍ବାହ୍ନ 7 ଘଟିକାରୁ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିଲା, ସେଥିରେ ସାମାନ୍ୟତମ ପରିବର୍ତ୍ତନ କରାଯାଇଛି। ଏପ୍ରିଲ ମାସ 17 ତାରିଖ ଠାରୁ, ଅର୍ଥାତ୍ ସୋମବାର ଠାରୁ ବିଦ୍ୟାଳୟ କାର୍ଯ୍ୟ ସକାଳ 6 ଘଟିକା 30 ମିନିଟ୍ରୁ ଆରମ୍ଭ ହେବ ଏବଂ 11 ଘଟିକା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମୟରେ ଆବଶ୍ୟକୀୟ ପରିବର୍ତ୍ତନ କରିବାର କ୍ଷମତା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଜିଲ୍ଲାପାଳମାନେ ଆବଶ୍ୟକ ପଡ଼ିଲେ ସମୟକୁ ମଧ୍ୟ ବଦଳାଇ ଦେଇପାରିବେ। ଆପଣମାନେ ଜାଣନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦ ରଖାଯାଇଥିଲା। ଏଇ ଥିଲା ସବୁଠୁ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୋମବାର ଠାରୁ, ଅର୍ଥାତ୍ ଏପ୍ରିଲ ମାସ 17 ତାରିଖ ଠାରୁ ବିଦ୍ୟାଳୟରେ ଶ୍ରେଣୀ କାର୍ଯ୍ୟ ବା ଶିକ୍ଷାଦାନ କାର୍ଯ୍ୟ ଚାଲିବ, ଯଦିଓ ସମୟ ସାରଣୀରେ ସାମାନ୍ୟତମ ପରିବର୍ତ୍ତନ କରାଯାଇଛି। ଆଶା କରୁଛି ଏ ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏପ୍ରିଲ 17 ତାରିଖରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବା ସମ୍ବନ୍ଧୀୟ ସୂଚନାଟି ପାଇପାରିବେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ମାଇ ଏଡୁୱାର୍ଲଡକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।